ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ, ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି। ତ ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆରେ ଭଲ ମାର୍କ ରଖିବେ ବା ସର୍ବାଧିକ ମାର୍କ ରଖିବେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ମିଳିବ, ଯେଉଁଟାକି 7500 ଟଙ୍କା ରହୁଛି। ପିଲାମାନଙ୍କୁ 7500 ଟଙ୍କାର ଭାଷା ବୃତ୍ତି ମିଳିବ। ଏଥିନେଇ ନ୍ୟୁଜ୍ ଅଛି, କେତେ ଜଣ ପିଲାଙ୍କୁ ମିଳିବ ସେସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ନେକ୍ସଟ ଦେଖି ନିଅନ୍ତୁ, ବଢ଼ିବ ଖରା, ସ୍କୁଲ ସମୟରେ ହୋଇପାରେ ପରିବର୍ତ୍ତନ। କାରଣ ଆପଣ ଜାଣିଥିବେ, 20ରେ ଏକ୍ଜାମ୍ ସରିଲା ପରେ, କାରଣ 20 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଏକ୍ଜାମ୍ ଚାଲିଛି, ସେଥି ନିମନ୍ତେ ସକାଳ ସ୍କୁଲ ହେଉଛି। ତ ତାପରେ ଖରା ବଢ଼ିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ସ୍କୁଲ ସମୟରେ ପରିବର୍ତ୍ତନ ହେଇପାରେ ବୋଲି ନ୍ୟୁଜ୍ଟି ଅଛି। ସେ ରିଲେଟେଡ଼ ନ୍ୟୁଜ୍ ବି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ଡେରି ନକରି ଦେଖିନେବା ନ୍ୟୁଜ୍ଟି କ'ଣ ଅଛି। ଦେଖିନିଅନ୍ତୁ, ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ମିଳିବ ବୋଲି ନ୍ୟୁଜ୍ଟି ଅଛି। ସେ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ, ବ୍ଲକ ବା ପୌରାଞ୍ଚଳରୁ 20, ମ୍ୟୁନିସିପାଲିଟିରୁ 10, ଏନ୍ଏସିରୁ ଶ୍ରେଷ୍ଠ 5 ଜଣଙ୍କୁ ବୃତ୍ତି ମିଳିବ ବୋଲି ସୂଚନା ଦିଆଯାଇଛି। 2024-25 ଆର୍ଥିକ ବର୍ଷରୁ ମିଳିବ ଏକକାଳୀନ 7500 ଟଙ୍କାର ବୃତ୍ତି ରାଶି। ସୀମାନ୍ତବର୍ତ୍ତୀ ପିଲାଙ୍କ ମଧ୍ୟରେ ଓଡ଼ିଆ ଭାଷା ବୃତ୍ତି ବୃଦ୍ଧି କରିବା ପାଇଁ ଗୋଟେ ସହାୟକ ହେବ। ତ ଡିଟେଲ୍ ନ୍ୟୁଜ୍ ଆମେ ଦେଖିନେବା, କ'ଣ ପାଇଁ ଏସବୁ ସୂଚନା ଦିଆଯାଇଛି। ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟା ବିଏସ୍ସି ଅଛି, ପରିଚାଳନା ଦଶମ ପରୀକ୍ଷାରେ ମାତୃଭାଷା ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି। ପ୍ରତି ବ୍ଲକ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇପାରିବେ। ଏକ ସ୍ୱତନ୍ତ୍ର ବୃତ୍ତି ଭାବେ ଏହି ଛାତ୍ରବୃତ୍ତି ପ୍ରଦାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। 2024-25 ଆର୍ଥିକ ବର୍ଷରୁ ବୃତ୍ତି ପ୍ରଦାନ କରାଯିବ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ସଂକଳ୍ପ ପ୍ରକାଶ ପାଇଛି। ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ପ୍ରତି ବ୍ଲକ ବା ପୌର ନିଗମରୁ 20 ଜଣ ଲେଖାଏଁ ଛାତ୍ରଛାତ୍ରୀ, ମ୍ୟୁନିସିପାଲିଟିରୁ 10 ଜଣ, ବିଜ୍ଞାପିତ ଅଞ୍ଚଳ ପରିଷଦରୁ 5 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ରାଶି ପ୍ରଦାନ କରାଯିବ। ଏକାଧିକ ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ସମାନ ନମ୍ବର ରଖିଥିଲେ ଦଶମ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ବୃତ୍ତି ରାଶି ପ୍ରଦାନ କରାଯିବ। ଯଦି ଓଡ଼ିଆରେ ସମାନ ମାର୍କ ଅଛି, ତାହେଲେ ସେମାନଙ୍କର ଟୋଟାଲ ମାର୍କ ଦେଖାଯିବ, ଯିଏ ଅଧିକା ରଖିଛି ସେ ତାଙ୍କୁ ଦିଆଯିବ। ବୃତ୍ତି ରାଶି ଭାବେ ଏକକାଳୀନ 7500 ଟଙ୍କା ଦିଆଯାଉଛି। ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଶିକ୍ଷାର୍ଥୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ ନାହିଁ। ଯେତିକି ସଂଖ୍ୟା ଆପଣ ଦେଖିଲେ ଉପରେ, ସେତିକି ଜଣଙ୍କୁ ବୃତ୍ତି ରାଶି ଦିଆଯିବ। ବିଶେଷ କରି ଓଡ଼ିଆ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଓଡ଼ିଆ ପିଲାଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ, ଯେଉଁଥିରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଆଗ୍ରହ ହେବ ପିଲାମାନଙ୍କର, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଚୟନ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୋଟେ କମିଟି ଗଠନ କରାଯିବ। ସେଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ, ବ୍ଲକ ଶିକ୍ଷା ଅଧିକାରୀ ବିଓ ସଦସ୍ୟ ମଧ୍ୟ ରହିବେ। ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ତାଲିକା ଯାଞ୍ଚ କରି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରତିବର୍ଷ ଏହି ବୃତ୍ତି ବାବଦକୁ ଦେୟ ଅର୍ଥରାଶି ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓ ଗୃହ ନଗର ଉନ୍ନୟନ ବିଭାଗ ଦ୍ୱାରା ଅଦ୍ୟତନ ବ୍ଲକ ଓ ସହରାଞ୍ଚଳ ଅନୁଯାୟୀ ପାଣ୍ଠି ଯୋଗାଇ ଦେବା ପାଇଁ ଗଣଶିକ୍ଷା ବିଭାଗ ପ୍ରସ୍ତାବ ଦେବେ। ତ ଏ ବର୍ଷ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଜୁଲାଇ 15 ସୁଦ୍ଧା ଡିଓଙ୍କୁ ଆବଶ୍ୟକୀୟ ଅର୍ଥ ମଧ୍ୟ ପ୍ରଦାନ କରିଦେବେ। ତାପରେ ସେ ଛାତ୍ରଛାତ୍ରୀଙ୍କୁ ଆକାଉଣ୍ଟକୁ ସିଧାସଳଖ ପଠାଯିବ ଟଙ୍କା। ତ ନେକ୍ସଟ ଦେଖିନେବା ନ୍ୟୁଜ୍ଟି, ବଢ଼ିବ ଖରା, ସତର୍କ ହୁଅ, ସ୍କୁଲ ସମୟ ପରିବର୍ତ୍ତନ କର। କାରଣ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଯାଉଛି। ଆପଣମାନେ ଦେଖୁଥିଲେ, ଅନୁଭବ ବି ମଧ୍ୟ କରିଛନ୍ତି, ଏଇ ଅଳ୍ପ ଦିନ ହେଲା ଗ୍ରୀଷ୍ମ ପ୍ରବାହ କିପରି ଭାବରେ ଥିଲା। ତ ଆଗକୁ ବହୁତ ଖରା ବଢ଼ିବ ବୋଲି ସୂଚନା ମିଳିଛି। ସ୍କୁଲ ସମୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ କିଛି ସୂଚନା ମିଳୁଛି। ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ବଢ଼ିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେଣୁ ଏବେଠୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର, ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ନିର୍ବାଚନକୁ ଆଖି ରଖି ଗ୍ରୀଷ୍ମ ପ୍ରବାହ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିରେ ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକ ପଦକ୍ଷେପ, ଯେଉଁଟାକି ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅସ୍ଥାୟୀ ଆଶ୍ରୟସ୍ଥଳୀ, ସ୍କୁଲ, ପବ୍ଲିକ ଶିକ୍ଷାନୁଷ୍ଠାନ ସମୟ ସାରଣୀରେ ପରିବର୍ତ୍ତନ ମଧ୍ୟ କରିବା ପାଇଁ ସୂଚନା ଦିଆଯାଇଛି। ଉନ୍ନତମାନର ମେଡ଼ିକାଲ ଜରୁରୀକାଳୀନ ସେବା, ଜନତାଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ କରାଯାଇଥାଏ। ସକାଳ 7ଟାରୁ 11ଟା ମଧ୍ୟରେ ସ୍କୁଲ ହୁଏ। ଏପରିକି ଗତ ବର୍ଷ ଖରା ଏତେ ହୋଇଥିଲା ଯେ ରାଜ୍ୟ ସରକାର ବାଧ୍ୟ ହୋଇ ସ୍କୁଲ ଛୁଟି ଘୋଷଣା କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଟାଣ ଖରା ହେଲାଣି, ମାତ୍ର ଏଯାଏ ସକାଳ ସ୍କୁଲ ହୋଇନାହିଁ। ମାର୍ଚ୍ଚ 15ରୁ 20 ଯାଏ ସରକାରୀ ସ୍କୁଲରେ ପରୀକ୍ଷା ଚାଲିଥିବାରୁ ସକାଳ ସ୍କୁଲ ରହୁଛି। ମାତ୍ର ଅନ୍ୟ ବେସରକାରୀ ଘରୋଇ ସ୍କୁଲ ଏବେ ବି ଦିନସାରା ଖୋଲୁଛନ୍ତି, 10ଟା ପରେ ପରୀକ୍ଷା କରୁଛନ୍ତି। 20 ତାରିଖରେ ପରୀକ୍ଷା ଶେଷ ହେଲେ ପୁଣି 10ଟାରୁ ସ୍କୁଲ ଆରମ୍ଭ ବୋଲି ଶିକ୍ଷକମାନେ କହୁଛନ୍ତି। ଗରମରେ ପିଲାମାନେ କିପରି ପଢ଼ିବେ, ତାହାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତ କ'ଣ ହେଉଛି ନ୍ୟୁଜ୍ଟି ଦେଖିବା, ସକାଳ ସ୍କୁଲ ହେଉଛି କି ନାହିଁ, ପରିବର୍ତ୍ତନ ହେଉଛି ନାହିଁ। ତ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।